ମଦନର ଇସାରାରେ କୁକୁରଟି ଭୂତର ପିଛା କରି କରି ଚାଲିଥାଏ। ଠିକ ଜଙ୍ଗଲ ମଝିରେ ଗୋଟେ ପୋଖରୀ ଦେଖି ଭୂତଟି ସେଇଠି ରହିଗଲା। ତା ଦେହରେ ଲାଗିଥିବା ନିଆଁକୁ ଲିଭେଇବାକୁ ସେଇ ପୋଖରୀରେ ସେ ବୁଡ଼ ମାରିଲା। କୁକୁର ଆଉ ପୋଖରୀ ଭିତରକୁ ନ ଯାଇପାରି ପୋଖରୀ ହୁଡ଼ାରେ ଭୂତକୁ ଅପେକ୍ଷା କରି ରହିଲା। ଏବେ ଭୂତ ପାଣିରୁ ଉଠିଲା ପରେ ଆହୁରି ଭୟଙ୍କର ଦିଶୁଥିଲା। ତାପରେ ସେ କୁକୁର ପାଖକୁ ଆସି କହିଲା, ତୋ ସାହସ ତ ମନ୍ଦ ନୁହଁ ଦେଖୁଛି। ସାମାନ୍ୟ ଗୋଟେ ଛାର ପଶୁ ହେଇ ତୁ ମୋତେ ମାରିବାକୁ ଗଡ଼ଉଛୁ। ତୁ ବୋଧେ ଜାଣିନୁ ମୁଁ କିଏ। ତୁ ମୋତେ ଛୁଇଁବା ତ ଦୂର କଥା, ମୋତେ ଦେଖିବି ପାରିବନି। ମୁଁ ଗୋଟେ ଅଶରୀରୀ ଆତ୍ମା। ମନେ ରଖ, ତୁ କାମୁଡ଼ିଲେ ମୋର କିଛି ହବନି, ହେଲେ ମୁଁ ଯଦି କାମୁଡ଼େ ତାହେଲେ ତୋ ଅବସ୍ଥା କ'ଣ ହବ ଜାଣିଛୁ। ତୋ ବେଳା ଭଲ, ମୁଁ ତୋ ଭଳିଆ ଗୋଟେ ଛାର କୁକୁରକୁ ଖାଏନି, ନହେଲେ ଏବେ ତୁମ ପେଟରେ ଥାନ୍ତୁ। ସେ ବାଜ୍ୟ କଥା ଗୁଡ଼ା ମୋ ଆଗରେ କପନା, ଭଲେ ଭଲେ ମୋ ମାଲିକ ପିଛା ଛାଡ଼ିଦେ, ନହେଲେ ମୁଁ ତତେ ଛିନ୍ଭିନ୍ କରିଦେବି। ଏଲୋ ମୋ ବୋଉଲ, ମୁଁ ତ ଡରିଗଲି, ମୋତେ ମୋତେ ଛାଡ଼ିଦେ। ତତେ କ'ଣ ଲାଗିଲା ମୁଁ ତୋ ଡରରେ ସେଠୁ ଚାଲି ଆସିଲି? ନା ରେ ପୁଅ, ତୋ ମାଲିକ ମୋ ମୁହଁରେ ନିଆଁ ଲଗେଇଦେଲା ସେଇପାଇଁ। ହେଲେ ହେଲେ ସେ ବେଶୀ ଦିନ ବଞ୍ଚିବନି, ମୋତେ ସେ ଯେତିକି ହଇରାଣ କଲାଣି ତାର ହିସାବ ମୁଁ ଶୁଦ୍ଧ ମୂଳ କରିନେବି। ମନେ ରଖ, ମୁଁ ତାକୁ ସହଜରେ ମାରିବିନି, ମୁଁ ତାକୁ ତଡ଼ପେଇ ତଡ଼ପେଇ ମାରିବି। ସେ ଜାଣିନି ଯେ ସେ କାହା ଲାଙ୍ଗୁଡ଼ରେ ହାତ ମାରିଛି। ଆଚ୍ଛା, ତୁମର କ'ଣ କରିବୁ ବୋଲି କହୁଥିଲୁ? ତୋ ମୁଣ୍ଡଟାକୁ ଝୁଣି ଖାଇଯିବି, ଜାଣିଛୁ। ଆବେ ତୋର ଏଡ଼େ ସାହସ, ଏବେ ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି। ଏକଥା କହି ଭୂତ କୁକୁର ଆଡ଼କୁ ମାରି ଆସିଲା। କୁକୁର ବି ଛାଡ଼ିବା ଜନ୍ତୁ ନୁହଁ, ସେ ବି ଭୂତ ଉପରକୁ ଲମ୍ଫ ମାରିଲା। ଠିକ ଏତିକି ବେଳେ ମଦନର ନିଦ ଭାଙ୍ଗିଗଲା। ସେତେବେଳକୁ ରାତି ପାହିବାକୁ ବସିଲାଣି, ତଥାପି ଚାରିଆଡ଼େ ଛାଇ ଅନ୍ଧାର ଘଟିଥାଏ। ମଦନ ବିଛଣାରୁ ଉଠି ବସିଲା। ଆରେ ବାପରେ, ଇଏ କି ଭୟଙ୍କର ସ୍ୱପ୍ନ! କାଳୁ ସେ ଭୂତ ପଛରେ ଗୋଡ଼େଇ ଗୋଡ଼େଇ ଯାଇଥିଲା, ଫେରିଲାଣି ନା ନାହିଁ? ଏତକ କହି ମଦନ କବାଟ ଖୋଲି ବାହାରକୁ ଗଲା। ବାହାରେ ଦେଖିଲା ତା କୁକୁର ଠିଆ ହେଇଛି, ସତେ ଯେମିତି ତାରି ବାଟକୁ ହିଁ ଯାଇ ରହିଛି। ମଦନ କୁକୁରର ଆଉ ଟିକେ ପାଖକୁ ଗଲା, ଯେମିତି ସେ ତା ପାଖାପାଖି ହେଇଛି, ହଠାତ୍ କୁକୁରଟି ମଦନ ଉପରକୁ ଆକ୍ରମଣ କଲା। ହେଲେ ମଦନର ଭାଗ୍ୟ ଭଲ, ସେ ଅଳ୍ପକେ ବଞ୍ଚିଗଲା, ଆଉ ସଙ୍ଗେ ସଙ୍ଗେ ଘର ଭିତରକୁ ଆସି କବାଟ ଖେଳିଦେଲା। ଓହୋ, ଆରେ ଇଏ କ'ଣ, ଏ କାଳୁର କ'ଣ ହେଇଛି? ସେ କାହିଁକି ମୋତେ କାମୁଡ଼ିବାକୁ ଦୌଡ଼ୁଛି? କାହିଁ ଆଗରୁ ତ ଏମିତି କେବେ କରିନି। ଆରେ ବାପରେ, ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ସେଟା ସତ ହେଇଯାଇନି ତ? ମୋତେ ଲାଗୁଛି ଏ କାଳୁ ନୁହଁ, ଇଏ ସେ ଭୂତର ଛଦ୍ମବେଶ। ସେ କାଳୁକୁ ମାରି ତା ଭିତରେ ପଶିଯାଇଛି, ଆଉ ଏବେ ମୋତେ ମାରିବାକୁ ଆସିଛି। ହଁ, ଠିକ ସେତିକି ବେଳେ ବାହାରୁ ଆବାଜ ଆସିଲା, କ'ଣ କିଛି ବୁଝିପାରିଲୁ ନା? ଏବେ ବି ସନ୍ଦେହରେ ଅଛୁ? ତୁ ଠିକ ଭାବିଛୁ, ମୁଁ ସେ କାଳ ନୁହଁ, ବରଂ ମୁଁ ତୋ କାଳ। ବହୁତ ହେଇଗଲା ତୋ କାର୍ସାଦି, ଆଉ ନୁହଁ, ମୁଁ ଯେମିତି ତୋ କୁକୁରକୁ ମାରି ତା ଭିତରେ ପଶିଛି, ସେମିତି ତୋତେ ମାରି ତୋ ଭିତରେ ପଶିବି। ଆଉ ଖାଲି ତୁ ନୁହଁ, ତୋ ସାରା ଗାଁକୁ ମୁଁ କୋଟି କୋଟି କରି ନିପାତ କରିଦେବି। ଆ, ଖାଲି ବାହାରକୁ ଆ, ତୋତେ ସ୍ୱାଗତ କରିବାକୁ ମୁଁ ତୋ ଦୁଆରେ ଅପେକ୍ଷା କରିଛି।
हे ଭଗବାନ, ମୁଁ ଏବେ କ'ଣ କରିବି? ମୋତେ ଏମିତି ଲାଗୁଛି ଏ ଭୂତ ମୋତେ ନ ମାରି ଛାଡ଼ିବନି। ନା ନା, ଯେମିତି ହେଲେ ଏ ଭୂତର ପିଛା ଛଡ଼େଇବାକୁ ମୋତେ ଗୋଟେ କିଛି କରିବାକୁ ପଡ଼ିବ। ହଁ, ରାତି ପାହୁ ଗୁଣିଆ ପାଖକୁ ଯାଇ କିଛି ଗୋଟେ ବାଟ କାଢ଼ିବାକୁ ପଡ଼ିବ, ନହେଲେ ଇଏ ଭୂତ କେବଳ ମୋତେ ନୁହଁ, ଇଏ ସାରା ଗାଁଟାକୁ ଶାନ୍ତିରେ ରଖେଇଦେବନି। ସେତେବେଳକୁ ରାତି ପାହିବା ପାହିବା ହେଲାଣି, ଆଉ କିଛି ସମୟରେ ସକାଳ ହେବ। ହେଲେ ମଦନ ବଡ଼ ଚିନ୍ତାରେ ପଡ଼ିଯାଇଥାଏ। ଧୀରେ ଧୀରେ ରାତି ପାହିଲା। ଭୂତଟି କୁକୁରର ଦେହ ଛାଡ଼ି ଠିକ୍ ମଦନର ବାରି ଡିମିରି ଗଛରେ ଲୁଚିଗଲା। ଟିକିଏ ଫର୍ଚ୍ଚା ହେବାରୁ ମଦନ ଝରକା ଖୋଲି ଦେଖିଲା, ତା କୁକୁର ମରି ପଡ଼ିଛି। ସେ ବୁଝିଗଲା ଯେ ସକାଳ ହେବାରୁ ଭୂତ କୁକୁରର ଦେହ ଛାଡ଼ି ଚାଲିଯାଇଛି। ମଦନ ବାହାରକୁ ଆସିଲା। ସବୁ କାମଦାମ ଛାଡ଼ି ପ୍ରଥମେ ସେ ଗୁଣିଆ ପାଖକୁ ଚାଲିଲା। ଗୁଣିଆ ପାଖରେ ପହଞ୍ଚି ଘଟିଥିବା ସବୁ କଥା କହିଲା, ଆଉ ତାକୁ ସାଥିରେ ଧରି ଘରକୁ ଆସିଲା। ଗୁଣିଆ ମଦନର ଘରକୁ ଆସି ତା ମନ୍ତ୍ରତନ୍ତ୍ର ବଳରେ ଭୂତଟି ସେ ଡିମିରି ଗଛରେ ଥିବାର ଜାଣିପାରିଲା। ତାପରେ ସେଇ ଡିମିରି ଗଛରେ ଗୋଟେ ମନ୍ତୁରା କଣ୍ଟା ପାଡ଼ି ସବୁଦିନ ପାଇଁ ଭୂତଟିକୁ ସେ ଗଛରେ ବନ୍ଦୀ କରିଦେଲା। ସେଇଦିନଠୁ ମଦନ ଆଗପରି ଶାନ୍ତିରେ ଅଛି, ଆଉ କେବେ ବି ସେ କଟାମୁଣ୍ଡ ଭୂତର ଉପସ୍ଥିତି ଅନୁଭବ କରିନି।